ସ୍ୱପ୍ନ ସ୍ୱପ୍ନ ବା ଆଶା ବା ଇଚ୍ଛା ଶକ୍ତି। ସ୍ୱପ୍ନ ପୂରଣ କରିବା ପାଇଁ ମଣିଷ ତା'ର ସବୁକିଛି ଦିନ ରାତି ଏକ କରିଥାଏ, ଆଉ କିନ୍ତୁ ଶେଷ ସମୟ ବେଳକୁ ନିଜକୁ ହରାଇଥାଏ, କହିଥାଏ ଯେ ମୋ ଦ୍ୱାରା ଇଏ ହେଇପାରିବ ନାହିଁ। ଦର୍ଶକ ବନ୍ଧୁ, ସ୍ୱପ୍ନ ଦେଖିବା ଭୁଲ ନୁହେଁ, ସ୍ୱପ୍ନକୁ ପୂରଣ କରି ନ ପାରି ଅଧାରୁ ଓହରିଯିବା ସେଇଟା ହେଉଛି ବଡ଼ ଭୁଲ। କାହିଁକି ନା ଆମେ ଥରେ ସ୍ୱପ୍ନ ଦେଖିଛେ ମାନେ ଯେ ପର୍ଯ୍ୟନ୍ତ ସ୍ୱପ୍ନ ଆମର ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ଆମ ମନ ଭିତରେ ଇଚ୍ଛା ଶକ୍ତି ଓ ଦୃଢ଼ ଭାବନା ରଖିବା ଉଚିତ। କାହିଁକି ନା ସ୍ୱପ୍ନ ମଣିଷକୁ ଖୁସି ଦେଇଥାଏ, ଆଉ ସ୍ୱପ୍ନ ହାରିଥିଲେ ମଣିଷ ଦୁଃଖ ପାଇଥାଏ। ସ୍ୱପ୍ନ ପାଇବାଟା କଷ୍ଟ ନୁହେଁ, ସହଜ, କିନ୍ତୁ ଆମକୁ ଲାଗିଥାଏ କଷ୍ଟ। କାହିଁକି ନା ଆମ ମନ ଭିତରେ ଦୃଢ଼ ଶକ୍ତି ନଥାଏ, ଇଚ୍ଛା ଶକ୍ତି ନଥାଏ। ମଣିଷ ସ୍ୱପ୍ନକୁ ପାଇବା ପାଇଁ ବହୁତ ଦିନ ରାତି ଏକ କରିଥାଏ, କିନ୍ତୁ ଶେଷ ସମୟରେ ଶେଷ 98% କିମ୍ବା 99% ଭିତରେ ମଣିଷ ଭାବିଥାଏ ମୋ ଦ୍ୱାରା ହେବ ନାହିଁ। ଶେଷରେ ସେଇ ଜାଗାରେ ହିଁ ମଣିଷ ପଛକୁ ଫେରିଥାଏ ଏବଂ ସଫଳକୁ ଏବଂ ସ୍ୱପ୍ନକୁ ଭାଙ୍ଗିଥାଏ ଏବଂ ମନ ଦୁଃଖରେ ସାରା ଜୀବନ କାଟିଥାଏ। ନାହିଁ, ସ୍ୱପ୍ନକୁ ଏମିତି ଦେଖ ଯେମିତି ତୁମକୁ ସେ ରାତିରେ ନୁହେଁ, ଦିନରେ ନୁହେଁ, ଶୋଇଦେବ ନାହିଁ, କାମ କରିଦେବ ନାହିଁ, ଖୋଇଦେବ ନାହିଁ। ଯେପର୍ଯ୍ୟନ୍ତ ସ୍ୱପ୍ନ ପୂରଣ ହୋଇନାହିଁ ସେ ପର୍ଯ୍ୟନ୍ତ ମନ ଭିତରେ ଦୃଢ଼ ଶକ୍ତି ଏବଂ ଇଚ୍ଛା ଶକ୍ତି ରଖ, ସ୍ୱପ୍ନ ଦିନେ ନା ଦିନେ ପୂରଣ ହେବ।